ସାମ୍ନାକୁ ଆସିଲା କୁନି ବାବାଙ୍କ କେଟିଏମ୍ ବାଇକ୍ ଓ ପୁରା ଆଶ୍ରମ ଭିତରର ଦୃଶ୍ୟ। କୁନି ବାବାଙ୍କ ବେକରେ ଫୁଲମାଳ ଓ ପାଦତଳେ ତୁଳସୀକୁ ନେଇ ଏବେ ବିବାଦ ତେଜୁଥିବା ବେଳେ ଘଟଣାକୁ ନେଇ ଏକ ଭିନ୍ନ ମୋଡ଼ ପ୍ରକାଶ ପାଉଛି ଏବଂ ସୋସିଆଲ ମିଡିଆରେ କିଛି ଫଟୋ ଓ ଭିଡ଼ିଓ ଘୁରି ବୁଲୁଛି। ଫଟୋ ଓ ଭିଡ଼ିଓ ଦେଖି ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। କୁନି ବାବାଙ୍କୁ କଳ୍କି ବୋଲି ଦାବି କରାଯାଉଥିବା ବେଳେ କୁନି ବାବା କିନ୍ତୁ ଏଠି ଲକ୍ସରୀ ଜୀବନ ବିତାଉଛନ୍ତି। ରାଜଧାନୀର ଏକ ସେବାଶ୍ରମରେ ଥିବା ଏହି କୁନି ବାବାଙ୍କ ନାଁରେ ଭରତପୁର ଥାନାରେ ଅଭିଯୋଗ ହୋଇଛି। ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି। କେବେଠାରୁ ଏହି ସେବାଶ୍ରମ ଏଠାରେ ଚାଲିଛି, କେଉଁମାନେ ଏହି ଆଶ୍ରମ ପରିଚାଳନା କରୁଛନ୍ତି ଏବଂ କିଏ କିଏ ଏଠାକୁ ଯିବା ଆସିବା କରନ୍ତି, ଏସବୁ ତମାମ ଦିଗକୁ ନେଇ ପୋଲିସ ତଦନ୍ତ ଚଳାଇଛି। କୁନି ବାବା ନାବାଳକ ହୋଇଥିବାରୁ ଚାଇଲ୍ଡ ଲାଇନ୍ ୱେଲ୍ଫେୟାର ଜରିଆରେ ତଦନ୍ତ କରାଯିବ। ଉଭୟ ବାପା ଓ ପୁଅଙ୍କୁ ନୋଟିସ କରାଯାଇଛି। ଘଟଣାରେ ନିଜ ଆଡ଼ୁ ମାମଲା ରୁଜୁ କରିଛି ଶିଶୁ ଆୟୋଗ। ଏହାସହ ଘଟଣା ସମ୍ପର୍କରେ ଭରତପୁର ଥାନାକୁ ରିପୋର୍ଟ ତଲବ କରିଛି ଆୟୋଗ। ଆଶ୍ରମ ଭିତରକୁ କିଛି ଲୋକ ପଶିଯିବାରୁ ଆଶ୍ରମ ସାମ୍ନାରେ ଉତ୍ତେଜନା ପ୍ରକାଶ ପାଇଛି।